ଆରେ ପୋଲିସ ହେଇକି ଗଛଟାକୁ ହାଣୁଛି, ଗଛକୁ ହାଣୁନି, ସେ ଲୋକକୁ ଶିକ୍ଷା ଦଉଛି। ବହୁତ ସାରା ଠକ ବାବା ଅଛନ୍ତି ଯେଉଁମାନେ ଏଇଭଳି ଗଛର ପାଣିକୁ ନେଇକି ବେପାର କରୁଛନ୍ତି, ଚମତ୍କାର କହିକି ଲୋକଙ୍କୁ ଠକୁଛନ୍ତି। ଏ ଭିଡ଼ିଓଟେ ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନେ ଏଇଭଳି ଠକର ଶିକାର ହେଇଥିଲେ। ଏଇଟା କୌଣସି ଚମତ୍କାର ନୁହଁ, ଏଇଟା ହେଲା ପ୍ରକୃତିର ଏକ ନିୟମ। ଏଇଟା ଗଛ ନୁହେଁ, ଗଛର ଏକ ସ୍ପେଶାଲ ଡାଳ ଯୋଉଟାକି ଧୀରେ ଧୀରେ ମାଟି ସହିତ ଲାଗିକି ଚେର ହେଇଯାଇଥାଏ ଏବଂ ବର୍ଷା ଋତୁରେ ସଫିସିଏଣ୍ଟ ପାଣି ଷ୍ଟୋର ହେଇକି ରହିଥାଏ, ଯାହାକି ଗ୍ରୀଷ୍ମ ଋତୁରେ ୟୁଜ୍ କରିଥାଏ ଗଛ। ଏଇ ଡାଳକୁ ଆପଣ ଯେଉଁଠି ବି ହାଣିବେ ଏଇଭଳି ପ୍ରଚୁର ଭାବେ ପାଣି ବାହାରିବ। ତାମାନେ ନୁହେଁ ଯେ ସବୁ ଜାଗାକୁ ହାଣିଲେ ପାଣି ବାହାରିବ। এটা ସ୍ପେଶାଲ ଡାଳ ଥାଏ ଯୋଉଟାକି ଗ୍ରୀଷ୍ମ ଋତୁରେ ୟୁଜ୍ କରିଥାଏ। ଏଇ ଭିତରେ ପାଣି ଯୋଉ ଷ୍ଟୋର ହେଇକି ଥିବ। ଏ ବ୍ୟକ୍ତିକୁ ଯୋଉ ଦେଖୁଛନ୍ତି ଏ କୌଣସି ଛୋଟ ବ୍ୟକ୍ତି ନୁହନ୍ତି, ଜଣେ IAFS ଅଫିସର UPSC ଏକ୍ଜାମ କ୍ଲିୟର କରିକି ଆସିଛନ୍ତି, ଲୋକଙ୍କୁ ଶିକ୍ଷା ଦେଉଛନ୍ତି। ଆପଣ ଯଦି କେବେ ବି ଏମିତି କୌଣସି ଲୋକ ଠକୁଥିବାର ଦେଖୁଥିବେ କୌଣସି ବାବାଙ୍କୁ, ଏ ଭିଡ଼ିଓ ତାଙ୍କୁ ନିଶ୍ଚୟ ଦେଖେଇବେ, ଉଚିତ ଜବାବ ଦେବେ। ଏଇଟା ହଉଛି ପ୍ରକୃତିର ଏକ ନିୟମ, କୌଣସି ଚମତ୍କାର ନୁହଁ। ଚମତ୍କାର ପ୍ରକୃତିର, କୌଣସି ମଣିଷର ନୁହଁ।